ଆପଣ ମାନେ ମଧ୍ୟ ଏପରି କାମ କରନ୍ତୁ ନାହିଁ, ଯାହାଫଳରେ ଆପଣଙ୍କ ପଇସାକୁ ହରାନ୍ତୁ ନାହିଁ। ଏଗୁଡ଼ିକ ସବୁ ମିଛ। ଆଜିକାଲି ଅନଲାଇନ୍ ଯୁଗ, ଅନଲାଇନ୍ରେ ଚୋରି ହେଉଛି, ତେଣୁକରି ସତର୍କରେ ରୁହନ୍ତୁ ଆଉ ଏହିସବୁ ଲ୍ୟାପଟପ୍ ଯୋଜନାରେ ମୁଣ୍ଡ ପୁରାନ୍ତୁ ନାହିଁ। ଏସବୁ ଲ୍ୟାପଟପ୍ ଯୋଜନା ସବୁ ଫ୍ରଡ୍। ଆପଣମାନେ ଲ୍ୟାପଟପ୍ ଯୋଜନାରେ ମୁଣ୍ଡ ପୁରାଇକି ପଇସାକୁ ବରବାଦ କରନ୍ତୁ ନାହିଁ। ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସାଇଡ଼୍ରେ ଘଣ୍ଟି ଚିହ୍ନ ଆସିବ ତାକୁ ମଧ୍ୟ ଦବାଇ ଦିଅନ୍ତୁ। ଆଉ ନୂଆ ଭିଡ଼ିଓରେ ମିଶିବା।